जगत ମଙ୍ଗଳ ଚେତନ ରୁଦ୍ରା ବିରହିତ ଉତୀନ ଗୋପାଳ ଭବ ଓ ନମସ୍ତେ ଆୟୁଧାୟ ଅମୃତାୟ ବୈଷ୍ଣବେ ଉପଧା ମୁତ ନମ ବାହୁଧ୍ୟ ତବଧାନ ମଣେ ଓ ମାନ ଓ ମହାନ୍ତ ମୁତ ମାନ ଓରବକ ମାନ ଅକ୍ଷନ୍ତ ମୁତ ମାନ ଉକ୍ଷିତ ମାନ ଓବତି ବିତରଙ୍ଗ ମୁତ ମାତନ ମାନ ଅପ୍ରିୟାସନ ରୋଗ ହରିରେ ସହ ଓ ମାନସ୍ତ କେତନୟ ମାନ ଆୟୁଷ୍ମାନ ଗୋ ଶ୍ରୀମାନ ଅଶ୍ୱଶ୍ରେଷ ମାନ ବିରାନ୍ଦ୍ର ଭାମିନ ବଜ୍ରାସନ୍ତ ହବା ମୟେ ଓ ନମ ହିରଣ୍ୟ ବାହବେ ସେନାନ୍ଦି ସନ୍ତ ପତ ହେ ନମ ନମ ବୃକ୍ଷେ ହରିକେଶେଭ୍ୟ ପଶୁନାଙ୍ଗ ପତ ହେ ନମ ନମ ସପିନ୍ଦ୍ରାୟ ତିର୍ଥିମତେ ପଚିନାଙ୍ଗ ପତ ହେ ନମ ନମ ହରିକେଶାୟ ପବିତ୍ରେ ପୁଷ୍ଟାନାଙ୍ଗ ପତ ହେ ନମ ନମ ବଭ୍ରୁଷାୟ ବାଧିନାନାଙ୍ଗ ପତ ହେ ନମ ନମ ଭବସ୍ ହେ ତେ ଜଗତାଙ୍ଗ ପତ ହେ ନମ ନମ ଦାୟାତ ତାଇ ନକ୍ଷତ୍ରାଣାଙ୍ଗ ପତ ହେ ନମ ନମ ସୁତାୟ ହନ୍ତି ବନାନାଙ୍ଗ ପତ ହେ ନମ ନମ ରୋହିତାୟ ଅର୍ଥପତ ହେ ବୃକ୍ଷାନାଙ୍ଗ ପତ ହେ ନମ ନମ ଭୁବନତେ ବାରିବସ୍ତୁତ ଔଷଧିନାଙ୍ଗ ପତ ହେ ନମ ନମ ମନ୍ତ୍ରୀଣେ ବାଣିଜ୍ୟାୟ ଅକକ୍ଷାଣାଙ୍ଗ ପତ ହେ ନମ ନମ ଦୀର୍ଘୋଷାୟ କ୍ରନ୍ଦ ହତେ ପତିନାଙ୍ଗ ପତ ହେ ନମ ଓ ନମ କୃଷାୟ ତାଧା ମତେ ସତ୍ତାନାଙ୍ଗ ପତ ହେ ନମ ନମ ସହମାନାୟ ନିର୍ବ୍ୟାଧିନାଧ୍ୟାଧିନାଙ୍ଗ ପତ ହେ ନମ ନମ କକୁହାୟ ନିସେଙ୍ଗନେଶନାନାଙ୍ଗ ପତ ହେ ନମ ନମ ନୀତେ ରବେ ପରିଚୟ ରମ୍ୟାନାଙ୍ଗ ପତ ହେ ନମ ଓ ନମ ବଞ୍ଚତେ ପରିବଞ୍ଚତେ ସ୍ଥାୟୀନାଙ୍ଗ ପତ ହେ ନମ ନମ ନିସେଙ୍ଗନେ ସତ୍ୟରାଣାଙ୍ଗ ପତ ହେ ନମ।